ସକାଳୁ ଉଠି ମୁଁ ମୁହଁରେ ନେପିବାରେ ବ୍ୟସ୍ତ ହେଇଯାଇଛି। ଦିନଟି ମୋର ଆରମ୍ଭ ହେଇଯାଇଛି ନେପାନୁପିରୁ। ନା ନା, ତା ପୂର୍ବରୁ ମୁଁ ବହୁତ କିଛି କାମ କରିସାରିଲିଣି। ଆଗକୁ ପୂଜା ଅଛି, ସେଥିପାଇଁ ମୁଁ ଟିକେ ଏତେ ଦିନରୁ, ମାନେ ଆଉ ଗୋଟେ ମାସ ରହିଲା, ସେଥିପାଇଁ ଏତେ ଦିନରୁ ମୁଁ ନେପାନୁପି କରିବାରେ ବ୍ୟସ୍ତ ରହିଯାଇଛି। କିନ୍ତୁ ମୋ ପୁଅ ଏପର୍ଯ୍ୟନ୍ତ ଶୋଇଛି, ଜମା ବି ଉଠୁନାହିଁ, ଉଠି ନାହିଁ। ଏବେ ବହୁତ ଲେଟ୍ ହେଲାଣି, 8:30, 9ଟା ବାଜିଲାଣି, ସେ ଉଠି ନାହିଁ ଏପର୍ଯ୍ୟନ୍ତ। ମୁଁ ତାକୁ ବହୁତ ଚେଷ୍ଟା କଲିଣି ଡାକିବା, ଡାକୁଛି, ଉଠୁନାହିଁ। ଆଜି ତାର ଛୁଟି ଅଛି, ପରୀକ୍ଷା ନାହିଁ। ଆଉ ତାର 3ଟା ରହିଲା, 3 ଦିନ ରହିଲା। ଆଉ ପରୀକ୍ଷା ସରିଗଲେ ସେ ଯିବ ମାମୁଁ ଘରକୁ। ଦେଖନ୍ତୁ କେମିତି ସେ ଶୋଇଛି। ମୁଁ ଟିକେ ହଲେଇଲା ବେଳକୁ ଉଠୁନି। ସିଏ ଭାବୁଛି ମୋତେ ସ୍କୁଲ ପଠେଇଦେବେ, ସେଥିପାଇଁ ମୁଁ ଉଠିବିନି, ଆଉ ଟିକେ ଶୋଇଯାଏ ବାହାନା କରିକି। ଆଉ ତାର ଗୋଟେ ଭଲ ବାହାନା ଅଛି। ମୁଁ ତାକୁ ଉଠେଇ ସାରିଲା ପରେ କହିବ, "ମାମା, ମୋ ପେଟ କାଟୁଛି।" ମିଛଟାରେ କହିବ। ତା ଆଈ ଫୋନ୍ କରିଥିଲା, କହିଲା, "ତୁ ଆମ ଘରକୁ ଆସିବୁନି?" "ହଁ ହଁ, ମୁଁ ବି ଭାବୁଥିଲି ମୁଁ ଯିବି ବୋଲି।" ମାନେ ତା ଆଈକୁ କହୁଛୁ, ସିଏ ବି ଭାବୁଥିଲା ବସ୍ ସିଏ ଯିବ ବୋଲି। ପାଠ ନ ପଢ଼ିବା ଚକରରେ ସିଏ ଏଠି ସେଠି ବୁଲାବୁଲି କରିବାର ବହୁତ ବ୍ୟସ୍ତ ରହୁଛି। ଏବେ ଦେଖନ୍ତୁ କେମିତି ଆଖି ମୁହଁ ମାନେ ଫୁଲେଇ ଦେଇଛି। ମାନେ ଶୋଇ ଶୋଇ ଏତେ ଶୋଇଛି, ଦିନ 9ଟା ପର୍ଯ୍ୟନ୍ତ ଶୋଇଛି। ବିଲାତି ନଥିଲା, ବିଲାତି ଆଣିବା ପାଇଁ କହିଥିଲି, ବିଲାତି ଆଉ ଧନିଆ ପତ୍ର। ଏଠି ଚିକେନ୍ ଆଣିଛନ୍ତି। ମୁଁ ଟିକେ ଏପଟେ ଅଣ୍ଡା ଭାଜୁଛି, ଅଣ୍ଡା ଆମଲେଟ୍ କରୁଛି ସବୁ ରକ ପକେଇକି, ମୁଁ ପଖାଳ 2ଟା ଖାଇବି ବୋଲି। ଏଇଟା ସକାଳୁ ନୁହଁ, ଏ ଆସିକି ହେଲାଣି 11ଟା। ଆଉ 11ଟା ବେଳେ ମୁଁ 2ଟା ଭାବିଲି, ପଖାଳ ଗୁଡ଼ାକ ବହୁତ ବଢ଼ିଆ ହେଇଛି, ମାନେ ପୁରା ବାସି ପଖାଳ। ବାସି ପଖାଳକୁ ଅଣ୍ଡା ଭଜା ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ପଖାଳ ଖାଇବା ପାଇଁ ପ୍ରିପେୟାରରେ ଲାଗିଛି। ଆଉ ଅଣ୍ଡା ଭାଜିଲା ଭିତରେ ଏମିତିକା ପାଣି ଦେଇଦେଲେ, ମାନେ ସାଇଡ଼ରେ ଢାଙ୍କୁଡ଼ିକି ପାଣି ଦେଇଦେଲେ ଟିକେ ଅଣ୍ଡାଟା ବେଶୀ ବଢ଼ିଆ ସେ ଫୁଲିଯାଏ ଆଉ ବହୁତ ଭଲ ବି ଲାଗେ। ଚିକେନ୍ ଆଣିଛନ୍ତି, ଚିକେନ୍ରେ ମୁଁ ଏଠି ମ୍ୟାରିନେଟ୍ କରିକି ରଖିଦେଉଛି। ମୁଁ ଚିକେନ୍ରେ ଲେମ୍ବୁ ଚିପୁଡ଼ିକି କରେ। ଲେମ୍ବୁ ଚିପୁଡ଼ିକି କଲେ ବହୁତ ଭଲ ଲାଗେ, ଟେଷ୍ଟ ତାର ବହୁତ ଭଲ ଆସିଥାଏ। ହଳଦୀ, ଲୁଣ ଆଉ ତେଲ, ଲଙ୍କା ପକେଇ ନାହିଁ, ଆଉ ଚିକେନ୍ ମସଲା ପକେଇକି ମୁଁ ମ୍ୟାରିନେଟ୍ କରିକି ରଖିଦେବି। ଏବେ ଭାତ ବସିଛି, ଭାତ ହେଇସାରିଲା ପରେ ଯାଇକି ମୁଁ ଚିକେନ୍ କରିବି। କିଛି ସମୟ ଲେମ୍ବୁ ପକେଇକି ମ୍ୟାରିନେଟ୍ କରିକି ରଖିଦେଲେ ଚିକେନଟା ବି ବହୁତ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟ ଲାଗେ। ଏଇଠି ତ ଫୁଟୁଥିବ, ଦେଖିପାରୁଥିବେ। ମୁଁ ଆଉ ଦେଖେ ନାହିଁ ମସଲା କଷିଲା ବେଳେ। ମୁଁ ରାନ୍ଧେ ରୋଷେଇ, ମୋର ରୋଷେଇ ସରିଗଲାଣି, ଚିକେନ୍ ରୋଷେଇ ସରିଗଲାଣି। ଏ ଦେଖିପାରୁଥିବେ କେମିତିକା ଫୁଟୁଛି ପୁରା ଲାଲ ଲାଲ ହେଇକି। କାହିଁକି କେଜାଣି କ୍ୟାମେରାରେ ଏତେ ଭଲ ଦେଖାଯାଉନି। ଏବେ ଗରମ ଗରମ ଅଛି, ବାବୁନକୁ ମୁଁ ଖୁଆଇଦେବି, କାହିଁକି ନା ସିଏ ଗରମ ଗରମ ଖାଇବା ପାଇଁ ବହୁତ ତାକୁ ପସନ୍ଦ। ଆଉ ତାପରେ ସିଏ ଆଳୁ ତାର ବି ବହୁତ ଫେଭରେଟ୍। ସିଏ ବି କହୁଛି, "ମାମା, ଭଲ ଅଛି ଖାଲି ଭାତ ଖାଇକି।" ଆଜି ହେଇଛି ଲଞ୍ଚରେ ଭାତ, ଚିକେନ୍ ଆଉ ଦହି। ତାକୁ ପିଆଜ କାଟିକି ମୁଁ ତାକୁ ଟିକେ ପାଣିଆ ପାଣିଆ ଟାଇପ୍ର, ବିରିୟାନୀରେ ଯେମିତି ଦିଅନ୍ତି ସେମିତିକା ସାଲାଡ଼ ଭଳିଆ କରିଦେଇଛି। କାକୁଡ଼ି ନାହିଁ ଆଉ ବିଲାତି ପକାଇବା ପାଇଁ ଇଚ୍ଛା ହେଲାନି। ଏବେ ମୁଁ ସିରିଏଲ୍ ଦେଖିକି କାନ୍ଦୁଥିଲି। ମୁଁ ତାକୁ ପଚାରୁଛି, "ମୁଁ କାହିଁକି କାନ୍ଦୁଛୁ?" ସିଏ ମୋତେ କହୁଛୁ, "ତୁ ମୋବାଇଲ ଦେଖୁଥିଲୁ ବୋଲି ସେଇଥିପାଇଁ କାନ୍ଦୁଛୁ।" ମୋର ଟିକେ ଅଭ୍ୟାସ ଅଛି, ମୁଁ ଯେଉଁ ପେଥେଟିକ୍ ସିନ୍ ଦେଖି ମାନେ ମୋ ଆଖିରୁ ଲୁହ ଚାଲି ଆସିବ ଅଟୋମେଟିକ୍। ଲୁହକୁ ବିଲକୁଲ ବି ଅଟକେଇ ପାରିବିନି। ନ ଅଟକେଇ ପାରିଲେ ମୁଁ କାନ୍ଦି ପକାଏ ଏମିତି। ସେଥିପାଇଁ ମୁଁ କାନ୍ଦୁଥିଲି, ମାନେ ଆଖିରୁ ଅଟୋମେଟିକ୍ ଲୁହ ଚାଲି ଆସିଲା। କ'ଣଟା ଦେଖୁଥିଲି, ଗୋଟେ ମୁଭି ଫୁଭି ଦେଖୁଥିଲି ବୋଧେ। ଇଏ ନେଇକି ଚାଲି ଆସିଛନ୍ତି ଆଇସ୍କ୍ରିମ୍ ଆଉ ମିଠା ଦହି। ଆଇସ୍କ୍ରିମ୍ଟା ସିଏ ଖାଇ ଦେଇ ସାରିଲାଣି, ମୋ ପୁଅ ଖାଇ ଦେଇ ସାରିଲାଣି। ଆଉ ମିଠା ଦହି ମୁଁ ତାକୁ ଦେଉଛି, କିନ୍ତୁ ସେ ଖାଉନି। ମୋର ମିଠା ଦହି ବହୁତ ଫେଭରେଟ୍। ଆଉ ଆପଣଙ୍କର?